ହାଇ ସାଙ୍ଗମାନେ, ଓଡ଼ିଆ ବ୍ଲାକ୍ ଷ୍ଟୋରୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆପଣ ଲାଗି ଆଉ ଗୋଟେ ନୂଆ ଭୟାନକ କାହାଣୀ ନେଇ ଆସିଛି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇଭଳି ହରର ଷ୍ଟୋରି ଶୁଣୁଥିବା ବନ୍ଧୁମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଆଉ ଡେରି ନକରି ସେ ଭୟାନକ କାହାଣୀଟିକୁ ଆରମ୍ଭ କରିବା ଆଉ ସେ ଭୟାନକ କାହାଣୀଟିର ମଜା ଉଠାଇବା। ଆଜିକାଲି ବିଜ୍ଞାନ ଯୁଗରେ ମଣିଷ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାର କରି ସିଏ ତା କାମରେ ଲଗାଉଛି, କିନ୍ତୁ ଦୁନିଆରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ବିଜ୍ଞାନ ବି ସେଇ ଜାଗାରେ ହାର ମାନିଛି, ଯାହାକୁ ଆମେ କହିଥାଏ ମୃତ୍ୟୁ। ମଣିଷ ମଲା ପରେ ତା ଆତ୍ମାଟି କେଉଁଠିକି ଯାଇଥାଏ ଆଉ କେଉଁଠି ରହିଥାଏ ଆଜି ପର୍ଯ୍ୟନ୍ତ ବି କେହି ବି ଜାଣିନାହାନ୍ତି। ଲୋକମାନଙ୍କ କହିବା ଅନୁସାରେ ମଣିଷ ନିଜର କର୍ମ ଅନୁସାରେ ପୁନର୍ଜନ୍ମ ପାଇଥାଏ, ନଚେତ୍ ପ୍ରେତ ଆତ୍ମା ଅର୍ଥାତ୍ ଭୂତ ହିଁ ବୁଲିଥାଏ। କିନ୍ତୁ ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା ଯେ ଦୁନିଆରେ ସତରେ ଭୂତପ୍ରେତ ଅଛନ୍ତି ନା ଲୋକମାନେ ନା ମନ ଗଢ଼ା ଗପ କାହାଣୀ କହିଥାନ୍ତି। ମୁଁ ମୋ ମାଉସୀର ଗାଁକୁ ଦୁଇ ଦିନ ପରେ ଆସିଥାଏ। ତା ଦେହ ଟିକେ ଖରାପ ଥିବାରୁ ମୁଁ ତା'ର ସେବା ଯତ୍ନ କରିବା ପାଇଁ ରହିଥାଏ। ମାଉସୀର 10 ବର୍ଷର ପୁଅଟି ଛଡ଼ା ଆଉ ତାଙ୍କର ଦୁନିଆରେ କେହି ବି ନାହାନ୍ତି। ମଉସା ତ 10 ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟରେ କେବେଠୁ ମରିସାରିଛନ୍ତି। ମାଉସୀର ଗାଁରେ ରହିବାରେ ମୁଁ 2 ଦିନରେ ସାରିଥାଏ। ଏହି 2 ଦିନ ଭିତରେ ଗାଁ ଲୋକଙ୍କ ମୁହଁରୁ ମୁଁ ଖାଲି ଭୂତପ୍ରେତ ହିଁ ଶୁଣିଥାଏ। ମୁଁ ସହର ରହୁଥିବାରୁ ଏହିସବୁ ଜିନିଷକୁ ମୁଁ କେବେ ବି ବିଶ୍ୱାସ କରୁନଥାଏ। ମାଉସୀର ଗାଁରେ ସନ୍ଧ୍ୟା ମାତ୍ରେ ହିଁ ସବୁ ଦୋକାନ ବଜାର 7:00 ପୂର୍ବରୁ ବନ୍ଦ ହୋଇଯାଇଥାଏ। ମାଉସୀର ଘରଠାରୁ ବଜାର ଫଟ ପାଖାପାଖି 1 କିଲୋମିଟର ହୋଇଥାଏ। ସେଦିନ କିଛି ଘର ପାଇଁ ପରିବାପତ୍ର ଆଉ ଚିକେନ୍ ଫିକେନ୍ ଆଣିବା ପାଇଁ ଆମେ 2 ଭାଇ ସାଙ୍ଗ ହୋଇ ସାଇକେଲ ଧରି ବାହାରିଗଲୁ। ଆମେ 2 ଭାଇ ବଜାରରେ ପହଞ୍ଚି ବହୁତ ଆଡ଼େ ବୁଲାବୁଲି କରି ଘର ପାଇଁ ପରିବାପତ୍ର ଆଉ ଚିକେନ୍ ଧରି ଘରକୁ ଆସିବା ପାଇଁ ବାହାରିଗଲୁ। ସେତେବେଳକୁ ଟାଇମ୍ 7:00 ପରେ ହିଁ ସାରିଥାଏ। ମୋ ମାଉସୀ ପୁଅ ଗାଁ ଲୋକମାନଙ୍କ କଥାରେ ଭୟରେ ସିଏ ବି ଥରୁଥାଏ ଆଉ ମୋତେ କହୁଥାଏ, ଭାଇ ଶୀଘ୍ର ଘରକୁ ଚାଲ। ତେଣୁକରି ମୋ ମାଉସୀ ପୁଅ ସନ୍ଧ୍ୟା ହେଇଯିବାରୁ ଡରିଯିବାର ଦେଖି ମୁଁ ତା କଥାରେ ଶୀଘ୍ର ଶୀଘ୍ର ସାଇକେଲ ପେଡାଲ ମାରି ଗାଁ ରାସ୍ତାରେ ଆଗକୁ ଆଗକୁ ଯାଉଥାଏ। ସେଇ ବଜାରଠାରୁ ଆମେ କିଛି ବାଟ ଦୂରକୁ ଯାଇଥାଉ। ମୁଁ ସାଇକେଲ ଚଲାଉଥାଏ ଆଉ ମୋ ମାଉସୀ ପୁଅ ସାଇକେଲ ପଛ କ୍ରିଏଲେ ବସିଥାଏ। ଆମେ 2 ଜଣ ଏମିତି କିଛିଟେ ଆସିବା ପରେ ମୋ ମାଉସୀ ପୁଅ ମୋତେ କହିଲା, ଭାଇ ଦେଖିଲୁ କିଏ ଗୋଟେ ସ୍ତ୍ରୀ ଲୋକ ଆସୁଛି। ମୋ ମାଉସୀ ପୁଅଟିର କଥା ଶୁଣି ମୁଁ ସେ ସ୍ତ୍ରୀ ଲୋକଟିକୁ ଦେଖିବାକୁ ଲାଗିଲି। ସେ ସ୍ତ୍ରୀ ଲୋକଟି ଗୋଟେ କଳା ଶାଢ଼ୀ ପିନ୍ଧିଥିଲା ଆଉ ତା କାଖରେ ଗୋଟେ ଛୁଆଟି ବି ଧରିଥିଲା। ସେଇ ସ୍ତ୍ରୀ ଲୋକଟିକୁ ଦେଖିବା ମାତ୍ରେ ହିଁ ମୁଁ ସାଇକେଲଟିକୁ ସଙ୍ଗେ ସଙ୍ଗେ ବ୍ରେକ୍ ମାରି ରଖିଦେଲି। ତାପରେ ମୋ ପିଉସୀ ପୁଅ ମୋତେ କହିଲା, ଭାଇ ଏଇ ଜାଗାରେ ଜମାରେ ବି ସାଇକେଲ ରଖନି ଆଉ ତମେ ଯେଉଁ ସ୍ତ୍ରୀ ଲୋକ ଦେଖୁନ ସିଏ କୌଣସି ସ୍ତ୍ରୀ ଲୋକ ହୋଇନଥିବ, ସେ ପିଚାଶ କିମ୍ବା ଡାହାଣୀ ହୋଇଥିବ, କାରଣ ଏତେ ରାତିରେ ଆମ ଗାଁର କୌଣସି ସ୍ତ୍ରୀ ଲୋକ ବି ବାହାରକୁ ଆସିନଥିବ। ତାପରେ ମୁଁ ପିଉସୀ ପୁଅକୁ ନ ଡରେଇ ସେ ସାଇକେଲ ପାଖରେ ଛିଡ଼ା ହେଇଥା ବୋଲି କହିଲି। ମୁଁ ତାକୁ ସାଇକେଲଟି ଜଗାଇ ଦେଇ ସେ ସ୍ତ୍ରୀ ଲୋକଟି ଏତେ ରାତିରେ ଛୁଆଟି ଧରି କୁଆଡ଼େ ଯାଉଛି ବୋଲି ତା ପିଛାରେ ମୁଁ ଯିବାକୁ ଲାଗିଲି। ସେ ସ୍ତ୍ରୀ ଲୋକଟି ଚାଲି ଚାଲି ଯାଇ ସେ ରାସ୍ତାରୁ କିଛି ଦୂରରେ ଥିବା ଗୋଟେ କୂଅ ପାଖରେ ଯାଇ ଛିଡ଼ା ହେଇଗଲା। ସେ ସ୍ତ୍ରୀ ଲୋକଟି କୂଅ ପାଖରେ ଛିଡ଼ା ହେଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କିଛି ସମୟ ପରେ କାନ୍ଦ ବନ୍ଦ କରି ହାତରେ ଧରିଥିବା ଛୁଆଟିକୁ କୂଅଟି ଭିତରକୁ ଛୁଆଟିକୁ ଫୋପାଡ଼ିବା ସମୟରେ ମୁଁ ତାକୁ ପଛରୁ ଚିତ୍କାର କରିକି କହିଲି, ଏଇ ତମେ କିଏ, ସେ ଛୁଆଟିକୁ କୂଅଟି ଭିତରୁ କାହିଁ ଫୋପାଡ଼ୁଛ। ମୁଁ ଏତିକି କହିବା ମାତ୍ରେ ହିଁ ସେ ସ୍ତ୍ରୀ ଲୋକଟି ସେ ଛୁଆଟିକୁ ନ ଫୋପାଡ଼ି ସେଇ ଜାଗାରେ ଛିଡ଼ା ହେଇଗଲା। ତାପରେ ମୋ ଆଡ଼େ ସଙ୍ଗେ ସଙ୍ଗେ ଦେଖିବାକୁ ଲାଗିଲା। ସେ ସ୍ତ୍ରୀ ଲୋକଟିର ମୁହଁ ଦେଖି ମୋ ଦେହ ହାତ ପୁରା ଥରିବାକୁ ଲାଗିଲା, କାରଣ ଏହିଭଳି ସ୍ତ୍ରୀ ଲୋକ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ସେହି ସ୍ତ୍ରୀ ଲୋକର ମୁହଁଟି ଗୋଟେ ଫାଳ ପୁରା ସଢ଼ି ଯାଇଥିଲା ଆଉ ଗୋଟେ ଫାଳ ତ ତା ମୁହଁର ହାଡ଼ ଦେଖାଯାଉଥିଲା। ମୁଁ କିଛି କରିବା ଆଗରୁ ସେ ସ୍ତ୍ରୀ ଲୋକଟି ଅଦୃଶ୍ୟ ହୋଇ ମୋ ସାମ୍ନାରେ ଆସି ଛିଡ଼ା ହେଇଗଲା ଆଉ ମୋ ତଣ୍ଟିକୁ ଧରି ମୋତେ ଶୂନ୍ୟରୁ ଉପରକୁ ଉଠାଇଦେଲା। ସେ ସ୍ତ୍ରୀ ଲୋକର ହାତଟି ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଛଡ଼ିବା ପାଇଁ ଛଡ଼େଇ ପାରୁନଥାଏ। ମୁଁ ଆଉ କିଛି ଉପାୟ ନ ପାଇ ଚିତ୍କାର କରି ଶୂନ୍ୟରେ ଗୋଡ଼ ହାତ ଛାଟିପିଟି ହେଇ ବାଡ଼ୁଥାଏ। ମୋର ଏହିସବୁ ଦୃଶ୍ୟକୁ ଦେଖି ସାଇକେଲ ପାଖରେ ଛିଡ଼ା ହେଇଥିବା ପିଉସ ପୁଅ ସେ ବି ଭୟରେ ଜୋର ଜୋରରେ କାନ୍ଦୁଥିଲା। ସେହି ଶୈତାନ ସ୍ତ୍ରୀ ଲୋକଟି ମୋ ଜୀବନ ଛାଡ଼ିବା ଆଗରୁ ପାଖରେ ଥିବା କୂଅ ଭିତରୁ ମୋତେ ଫୋପାଡ଼ିଦେଲା। ସେ କୂଅ ଭିତରଟି ପୁରା ଶୁଖିଲା ଥିଲା ଆଉ ବହୁତ ମଣିଷଙ୍କର ହାଡ଼ କଙ୍କଳା ମଧ୍ୟ ପଡ଼ିଥିଲା। ମୁଁ ସେ କୂଅ ଭିତରେ ଛିଡ଼ା ହେଇ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥାଏ। ସେତେବେଳେ ବାହାରେ ଛିଡ଼ା ହେଇଥିବା ମାଉସୀ ପୁଅ ସେ କୂଅ ଭିତରେ ସେ ମଧ୍ୟ ଆସି ପଡ଼ିଲା। ମୁଁ ସେ କୂଅ ଭିତରେ ପଡ଼ି ଜୋର ଜୋରରେ କାନ୍ଦିବାରେ ଲାଗିଲା ଆଉ ମୁଁ ତାକୁ ନ କାନ୍ଦି ଚୁପ୍ କରିବା ପାଇଁ କହିଲି। ଭଗବାନଙ୍କ ଦୟାରୁ କୂଅ ଭିତରକୁ ଆସିଥିବା ଗଛର ଚେର ସାହାଯ୍ୟରେ ଆମେ ଚେରକୁ ଧରି ଉପରକୁ 2 ଭାଇ ଚାଲି ଆସିଲୁ। ତାପରେ ଆମେ 2 ଭାଇ କୂଅ ବାହାରକୁ ଆସି ଦେଖିଲୁ ସେ ସ୍ତ୍ରୀ ଲୋକଟି ଆଣିଥିବା ସାଙ୍ଗରେ ଛୁଆଟିର ହାତଟି କାମୁଡ଼ି କାମୁଡ଼ି ଖାଉଥିଲା।
ଆମେ ଦୁଇ ଭାଇ ଏହିସବୁ ଦୃଶ୍ୟକୁ ଦେଖି ଘର ଆଡ଼କୁ ଦୌଡ଼ିବାକୁ ଲାଗିଲୁ। ଆଉ ସେ ଶୈତାନୀ ସ୍ତ୍ରୀ ଲୋକଟି ଆମ ଦୁଇ ଭାଇକୁ ଦେଖିସାରିଥିଲା, ଆଉ ହସି ହସି କିଛି ଗୋଟେ ଅଜବ ଭାଷାରେ କହୁଥିଲା। ଆମେ ଦୁଇ ଭାଇ ତାପରେ ଯାଇ ଘରେ ପହଞ୍ଚିଯାଇଥିଲୁ, ଆଉ ଘରେ ପହଞ୍ଚି ମାଉସୀକୁ ସବୁ କଥା କହିଥିଲୁ। ମାଉସୀ ବି ଆମ କଥା ଶୁଣି ବହୁତ ଡରି ଯାଇଥିଲା, ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲା। ସେଇଦିନ ରାତିରେ ଯାଇ ମୋ ମାଉସୀ ଗାଁରେ ଥିବା ଗୁଣିଆ ଘରୁ ଦୁଇଟି ଡେଉଁରୀ ଆଣିଥିଲା, ଆଉ ଆମ ଦୁଇ ଭାଇଙ୍କ ହାତରେ ବାନ୍ଧି ଦେଇଥିଲା। ସାଙ୍ଗମାନେ, ସେଦିନ କାହାଣୀଟି ଆମ ସହିତ ଏହିପରି ଘଟିଯାଇଥିଲା। ଯଦି ଆପଣମାନଙ୍କ କାହାଣୀଟି ଭଲ ଲାଗିଥିବ ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଏହିଭଳି ହରର ଷ୍ଟୋରି ଶୁଣିଥିବା ସାଙ୍ଗମାନଙ୍କୁ ସାଙ୍ଗମାନେ ନିଶ୍ଚୟ ଭିଡ଼ିଓଟି ସେୟାର କରିବେ। ତ ଆଉ ଗୋଟେ ନୂଆ କାହାଣୀରେ ମୋର ସାକ୍ଷାତ ହେବ। ନମସ୍କାର।